ଆମର ବିଗତ ଦିନରେ ଯାହା ଅର୍ପଣ ଚାଉଳ ଉପରେ ଆମର ସରକାର ତରଫରୁ ଆମେ ଯେଉଁ ପ୍ରସ୍ତାବ ପଠାଇଥିଲୁ ସେଟା ଅନୁମୋଦିତ ହୋଇକି ଆମ ପାଖକୁ ପହଞ୍ଚିଥିଲା। ସେ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଆମର ସିଭିଲ୍ ସପ୍ଲାଇ ଅଫିସରଙ୍କ ଦ୍ୱାରା ଆମର ଯେଉଁ ସର୍ଟ ଅକ୍ସନ୍ ସ୍ପଟ୍ ଅକ୍ସନ୍ ମଧ୍ୟ କାଲି ସମ୍ପନ୍ନ ହୋଇଛି ଏବଂ ଆମର ଯେଉଁ 2000 ଟଙ୍କା ପର୍ କ୍ୱିଣ୍ଟାଲ ଯେଉଁ ଆମର ଥିଲା ବେସ୍ ପ୍ରାଇସ୍, ତା ଉପରେ ବିଭିନ୍ନ ସଂସ୍ଥା ଓଡ଼ିଶା ଏମ୍ପିରୁ ମଧ୍ୟ ସଂସ୍ଥା ଆସିଥିଲେ ଏବଂ ବିଡ୍ କରିକି 2780 ଟଙ୍କା ପର୍ କ୍ୱିଣ୍ଟାଲରେ ସେ ଧାର୍ଯ୍ୟ ହୋଇଛି। ତ ପାଖାପାଖି 2.86 କରୋଡ଼ର ମୂଲ୍ୟରେ ସେ କାର୍ଯ୍ୟଟି ସମ୍ପନ୍ନ ହୋଇଛି ଏବଂ ସେ ରାଶିଟି ସକ୍ସେସଫୁଲି ବିଡର ସିଫ୍ଟିଂ ଏବଂ ଡିପୋଜିଟ୍ ସମ୍ପନ୍ନ ହେଲା ପରେ ସେ ରାଶିଟି ମନ୍ଦିର ପ୍ରଶାସନର ଏକାଉଣ୍ଟରେ ଜମା କରିଦେଇଛି।